ଗ୍ୟାସ୍ ନାହିଁ ପେଟ୍ରୋଲ ନାହିଁ ଆମେ ଚଳିପାରିବା ନା କହିଲେ। ଯେତେବେଳେ ଆଗରୁ ଗ୍ୟାସ୍ ନଥିଲା ପେଟ୍ରୋଲ ନଥିଲା ଲୋକେ ଚଳୁନଥିଲେ। ଆପଣ ଖାଲି ଗ୍ୟାସ୍ ପାଇଁ ପାଗଳା ପେଟ୍ରୋଲ ପାଇଁ ପାଗଳା କ'ଣ ପାଇଁ? ପେଟ୍ରୋଲ ନାହିଁ ଆପଣ କ'ଣ ସାଇକେଲ ଚଲେଇକିନା ଯାଇପାରିବେ ନା କୌଣସି ଜାଗାକୁ? ଆଗରୁ ଯାଉନଥିଲେ ସାଇକେଲ ଚଲେଇ ଚାଲିକି ଯାଉନଥିଲେ ଯାଉଥିଲେ। ସ୍ତ୍ରୀ ଲୋକମାନେ କ'ଣ ଏବେ ଗ୍ୟାସ୍ ହେଇଗଲାଣି ଗ୍ୟାସ୍ ନହେଲେ ଆମେ ରୋଷେଇ କରିବୁ ନା। ଆଗରୁ ସ୍ତ୍ରୀ ଲୋକମାନେ ଜାଳ ଖରିକିନା ଆଣି ଜାଳିକିନା ରୋଷେଇ କରୁଥିଲେ କେତେ ଉପକାର ଥିଲା। ଗ୍ୟାଷ୍ଟ୍ରିକ୍ ହେଉନଥିଲା ଭଲ ଖାଦ୍ୟର ଟେଷ୍ଟ ହେଉଥିଲା ସବୁକିଛି ହେଉଥିଲା। ଏବେ କ'ଣ ଆମର ଗ୍ୟାସ୍ ନହେଲେ ଆମେ ରୋଷେଇ କରିପାରିବୁ ନା। କାହିଁକି? ଆପଣ ଜାଳ ଖରିକି ରୋଷେଇ କରୁନାହାନ୍ତି ବାରିଘର ସଫା ହେବ ଆପଣଙ୍କ ଦେହ ସୁସ୍ଥ ରହିବ ରୋଷେଇ ବି ଭଲ ହେବ ଗ୍ୟାଷ୍ଟ୍ରିକ୍ ହେବ ନା ବେମାର ହେବ ନା। ଗାଡ଼ି ଚଲେଇ ଗଲେ ସାଇକେଲ ଚଲେଇ ଯାଉନାହାନ୍ତି ଆପଣ କେତେ ଉପକାର ମେଡ଼ିକାଲ ଯିବେ ନା ବେମାର ହେବ ନା ଦେହ ସୁସ୍ଥ ରହିବ। ଖାଲି ଚିନ୍ତା କରୁଛନ୍ତି ଗ୍ୟାସ୍ କାର୍ ଚଢ଼ିମୁ ଏ କ'ଣ ମାନେ ତେଲ ନହେଲା ଗ୍ୟାସ୍ ନହେଲା ଲୋକ ଚଳିବେ ନା? ଚଳି ହେବ ଆପଣ ଚେଷ୍ଟା କରନ୍ତୁ ଚଳିବା ପାଇଁ। ଜୟ